ବଲିଉଡ ବିବାଦକୁ ନେଇ ମୁହଁ ଖୋଲିଲେ ମାଇଣ୍ଡ ଗେମ୍ ଫିଲ୍ମର ପ୍ରଯୋଜକ ଶ୍ରୀଧର ମାର୍ଥା। ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଲେ ଶ୍ରୀଧର, ଭଲ ସିନେମା କରିବା ମୋର ଭୁଲ ହୋଇଛି, କିଛି ଲୋକ ଫିଲ୍ମ ନ କରି ନାଟକ କରୁଛନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ମାର୍ଥା। ସେପଟେ ସଞ୍ଜୟ ନାୟକ କହିଛନ୍ତି, ପରିବାର ସଦସ୍ୟ ଭୁଲ କଲେ ତାକୁ ଦଣ୍ଡ ଦିଆଯାଏ, ଆମ ଇଣ୍ଡଷ୍ଟ୍ରି ତରଫରୁ ଦଣ୍ଡ ଦିଆଯାଇଛି, ଘର କଳି ଘର ଭିତରେ ରହିବାକୁ ଦିଆଯାଉ। ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଭଲ, ଜଣକ କଥାରେ ପଡ଼ି ପଶ୍ଚିମ ଓଡ଼ିଶାକୁ ବଦନାମ କରା ନ ଯାଉ ବୋଲି ସଞ୍ଜୟ କହିଛନ୍ତି। ଆଜି ଦୁଃଖ ଲାଗୁଛି, କହିପାରୁନି। ସେଦିନ ବି କାନ୍ଦିଥିଲି, ଖୁସିରେ ଖୁସିରେ କାନ୍ଦିଥିଲି ସେଦିନ, ଆଜି ଦୁଃଖରେ କାନ୍ଦୁଛି। ମାନେ ଏଠି କଣ ଚାଲିଛି? କଣ ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କଣ ଭୁଲ? ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ ପାପ କରିଦେଲି। ଆପଣମାନେ ଏତେ ଯୋଉ ନାଟ ଚାଲିଛି, ମତେ କେବେ ମିଡିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହେଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ, କାରଣ ଏଠି ମାନେ ପ୍ରଡ୍ୟୁସରକୁ ହତ୍ୟା କରାଯାଉଛି। କିଛି ଲୋକ ମାନେ ଏମିତି କରୁଛନ୍ତି ନା, ଫିଲ୍ମ କରିଛନ୍ତି ଖାଲି ନାଟକବାଜି କରି ସବୁଠି ଭାଙ୍ଗୁଛନ୍ତି। କଣ କହିବି ଆଉ, 5 ବର୍ଷ ଯାକ ମତେ ଦୁଃଖ ଦେଲେ, କେସ୍ ବାସ୍ ନେଇକି ସୁପ୍ରିମକୋର୍ଟରେ ନେଇକି ପହଞ୍ଚେଇ ଦେଲେ ଏଇ ବ୍ୟକ୍ତି। ସୁପ୍ରିମକୋର୍ଟ ଯେ ମୁଁ ହଇରାଣ ହେଇକି ଫିଲ୍ମଟାକୁ ରିଲିଜ କଲି, ରିଲିଜ ପରେ ଫିଲ୍ମ ମୋର ହଲରେ ଅଛି, ତାପରେ ମନୋଜ ମିଶ୍ରକୁ ବ୍ୟାନ ଲଗେଇ ଦେଲେ। ଭାଇ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ ତାକୁ ଦଣ୍ଡ ଦିଆଯାଏ, କାହିଁକି ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ଦିଅନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି। ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା ଓଡ଼ିଆ ଭାଷା ଓଡ଼ିଆ ଫିଲ୍ମ ଏକ, ତେଣୁ ଆକୁ ଆପଣ କଟକ ଭୁବନେଶ୍ୱର ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ପ୍ଲିଜ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ,